ନମସ୍କାର ବନ୍ଧୁଗଣ, ମୁଁ ସତ୍ୟଜିତ ପ୍ରୟାସ ଆମ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ କଥାରେ ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ, ଯାହାର ନାଁ ରଜ ତୁ ଫେରିଆ। ରଜ ଏହି ଶବ୍ଦଟି ପ୍ରତିଟି ଓଡ଼ିଆ ମନ ଭିତରେ ଖୁସିର ଶିହରଣ ସୃଷ୍ଟି କରେ। ପ୍ରତିଟି କୁଆଁରୀ ମନରେ ରଜ ସଜର ଭାବନାକୁ ଜାଗ୍ରତ କରେ। ରଜ ଆସିଲେ କୁଆଁରୀମାନେ ଗାଁ ଦାଣ୍ଡରେ ପୁଚି ଖେଳନ୍ତି, ଦୋଳି ଝୁଲନ୍ତି ଓ ସାହି ପଡ଼ିଶା ବୁଲି ବୁଲି ପିଠା ଖାଆନ୍ତି। ଆମ ଗାଁର ଟୋକାମାନେ କବାଡ଼ି, ତାସ ଖେଳରେ ମଜିଯାଆନ୍ତି। ସତରେ 3 ଦିନ ରଜ ଯେମିତି ଉତ୍କଣ୍ଠା ରୂପୀ ଭୋକକୁ ମେଣ୍ଟାଇଥାଏ। ହେଲେ ଆଜିର ରଜରେ ଗଜ ଆଉ ବନସ୍ତେ ଡାକୁନି, କାହିଁକି ନା ସେ ଜାଣିଛି ଏ ନିଷ୍ଠୁର ମଣିଷ ତାକୁ ଆଉ ଆଗ ଭଳି ଭଲ ପାଉନି, ତା ବିଶ୍ୱାସରେ ବିଷ ଦେଇଛି। ପ୍ରତିବର୍ଷ ଭଳି ଏଥର ବି ରଜ ଆସିଛି। ହେଲେ ମୋ ଗାଁର କୁଆଁରୀମାନେ ସଜର ବ୍ୟସ୍ତତା ଠାରୁ ଦୂରେଇ ଯାଇଛନ୍ତି। ସଭିଙ୍କ ଘରେ ଘରେ ପିଠାପଣା ହେଇଛି, ହେଲେ ଫାଷ୍ଟଫୁଡ଼ର ମହକରେ ପୋଡ଼ ପିଠାର ମହକ ଯେମିତି ହଜିଯାଇଛି। ବାଉଁଶ ଦୋଳିର ମଜା ଆଉ ନାହିଁ। ଗାଁର ପୁରୁଷମାନେ ଗାଁ ଦାଣ୍ଡରେ ତାସ ଖେଳିବାର ମଜା କାହିଁକି କେଜାଣି ଆଜି ଭାରି ମନେ ପଡ଼ୁଛି। ଲାଗୁଛି ଗଣପର୍ବଟା ଆଜି ଡିଜିଟାଲ ଯୁଗ ପାଖରେ ବିକ୍ରି ହୋଇଯାଇଛି ଓ ସୋସିଆଲ ମିଡ଼ିଆ ଭିତରେ ସୀମିତ ହୋଇ ରହିଯାଇଛି। ସତରେ ପ୍ରତିବର୍ଷ ରଜ ତ ଆସିବ, ହେଲେ ରଜର ବେଶଭୂଷା ପରିବର୍ତ୍ତନ ସମାଜକୁ ଅଣନିଶ୍ୱାସ କରିଦେଉଛି। ସୋସିଆଲ ମିଡ଼ିଆରେ ଫଟୋ ଦି ଚାରିଟା ଛାଡ଼ି ଦେଇ ମୋ ଗାଁ ଭାଇଟା ରଜ ପାଳୁଛି ଆଉ ଭାଉଜଟା ମିଠା ତିଆରି କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି। ହ୍ୱାଟ୍ସଆପ୍ରେ ରଜ ଶୁଭେଚ୍ଛାର ସୁଅ ଛୁଟିଛି। ରଜ ପାନ ବି ଭଲ ଲାଗୁନି। ଆସରେ ଭାଇମାନେ, ଥରୁଟେ ଗାଁ ଦାଣ୍ଡରେ ବୁଲି ଆସିବା ଓ କୁଣ୍ଡାକୁଣ୍ଡି ହୋଇ ରଜର ଶୁଭେଚ୍ଛା ଜଣାଇବା। ଆସରେ କୁଆଁରୀମାନେ, ଓପୋ, ଭିଭୋ କ୍ୟାମେରା ଛାଡ଼ି କୁକୁମ ଅଳତାରେ ସଜ ହେବା ଆଉ ଖୁସିରେ ଖୁସିରେ ଅଭିନନ୍ଦନଟିଏ ଜଣାଇବା। ଏଭଳି ପରିସ୍ଥିତିରେ ଏ ବିଦେଶୀ ରାକ୍ଷସଟା ବି ବୋଝ ଉପରେ ନଳିତା ବିଡ଼ା ପରି ଦାଉ ସାଜିଲା ଆଉ ବାକି ଖୁସିଟିକ ବି ଦୂରେଇ ଦେଲା। କିଏ ଜାଣେ, ଆର ବର୍ଷକୁ ମୋ ପାଇଁ ରଜ ଆସିବ କି ନାହିଁ, ତାହା ତ ସମୟ କହିବ। ହେଲେ ମୋ ତରଫରୁ ତଥା ପ୍ରୟାସ ପରିବାର ତରଫରୁ ରଜ ପର୍ବର ଶୁଭେଚ୍ଛା ଓ ଅଭିନନ୍ଦନ।